ଲଟେରୀ ଏବଂ 1 କୋଟିର ସ୍ୱପ୍ନ। ଗାଁ ମୁଣ୍ଡ ବରଗଛ ମୂଳେ ନଟିଆ ଆଜି ଅତି ଗମ୍ଭୀର ହୋଇ ବସିଥିଲା। ତା ମୁହଁରେ ଏକ ଅଜବ ରହସ୍ୟମୟ ହସ ଏବଂ ଆଖିରେ କୌଣସି ବଡ଼ ଯୋଜନାର ଚମକ। ସାଧାରଣତଃ ନଟିଆ ଦୁଷ୍ଟାମି କରେ, କିନ୍ତୁ ଆଜି ସେ କାହା ସହ କଥା ନ ହୋଇ ଚୁପଚାପ କିଛି ହିସାବ କରୁଥିଲା। ତାର 2 ସାଙ୍ଗ ହାଣ୍ଡିଆ ଏବଂ ପେଣ୍ଟୁ ଦୂରରୁ ତାକୁ ଚାହିଁ ଆଶ୍ଚର୍ଯ୍ୟ ହେଉଥିଲେ। ଶେଷରେ ହାଣ୍ଡିଆ ରହି ନପାରି ପାଖକୁ ଯାଇ ପଚାରିଲା, ଆରେ ନଟିଆ, କ'ଣ ହେଇଛି କିରେ? ଏମିତି କାହିଁକି ବସିଛୁ? କ'ଣ ପୁଣି କାହା ବାଡ଼ିରୁ ଆମ୍ବ ଚୋରି କରିବାର ପ୍ଲାନ୍ ଚାଲିଛି କି? ନଟିଆ ଧୀରେ ଚାରିଆଡ଼କୁ ଚାହିଁଲା, ସତେ ଯେମିତି କେହି ତା କଥା ଶୁଣିନେବେ। ସେ ଅତି ରହସ୍ୟମୟ ଭାବରେ ଫୁସ୍ଫୁସ୍ ହୋଇ କହିଲା, ଚୁପ୍ କର, କାହାକୁ କହିବୁ ନାହିଁ। ମୁଁ ଏକ ବଡ଼ ରହସ୍ୟ ଲୁଚେଇ ରଖିଛି। ମୁଁ ଗୋଟେ ଲଟେରୀ ଟିକେଟ୍ କିଣିଛି, ଆଉ ମୋର 100% ବିଶ୍ୱାସ ଯେ ଏଥର ମୁଁ 1 କୋଟି ଟଙ୍କା ଜିତିବି। 1 କୋଟି? ପେଣ୍ଟୁର ପାଟି ଆଁ ହୋଇଗଲା। ତୁ କୋଟିପତି ହେବୁ, କିନ୍ତୁ ତୁ ଏତେ ନିଶ୍ଚିତ କେମିତି? ନଟିଆ ତା ପକେଟରୁ ଏକ ମୁଡ଼ୁଚା ଟିକେଟ୍ ବାହାର କରି ଦେଖାଇଲା ଏବଂ କହିଲା, କାଲି ରାତିରେ ମୁଁ ଏକ ଅଜବ ସ୍ୱପ୍ନ ଦେଖିଥିଲି। ଜଣେ ଦିବ୍ୟ ପୁରୁଷ ଆସି ମୋତେ ଏକ ଖାସ୍ ନମ୍ବର କହିଲେ। ମୁଁ ସକାଳୁ ଉଠି ସେଇ ନମ୍ବରର ଟିକେଟ୍ କିଣିଛି। ବାସ୍, ଏବେ ମୁଁ କୋଟିପତି ହେବା ମାତ୍ର କିଛି ସମୟର ଅପେକ୍ଷା। ସେହି ଦିନଠାରୁ ନଟିଆର ଚାଲିଚଳନ ପୁରା ବଦଳିଗଲା। ସେ ମନେ ମନେ କୋଟିଏ ଟଙ୍କାର ଲମ୍ବା ଲିଷ୍ଟ ବନେଇଲା। ସେ ଭାବିଲା, ପ୍ରଥମେ ଗୋଟେ ବଡ଼ ରଙ୍ଗୀନ କାର୍ କିଣିବି, ତାପରେ ଗାଁରେ ସବୁଠୁ ଉଚ୍ଚା ଘର ତୋଳିବି। ହାଣ୍ଡିଆ ଆଉ ପେଣ୍ଟୁକୁ ଦିନରାତି ଗୁଲାବଜାମୁନ ଖୁଆଇବି। ସେ ପାଠପଢ଼ା ପ୍ରତି ଆଦୌ ଧ୍ୟାନ ଦେଲା ନାହିଁ। ସେ ଭାବିଲା, କୋଟିଏ ଟଙ୍କା ଥିଲେ ପଢ଼ିବାର କି ଦରକାର? ସେ ବଜାରକୁ ଯାଇ ବଡ଼ ବଡ଼ ଦୋକାନରେ ଜିନିଷ ଦେଖିବା ଆରମ୍ଭ କଲା ଏବଂ ଦୋକାନୀମାନଙ୍କୁ କହିଲା, ଖୁବ୍ ଶୀଘ୍ର ମୁଁ ଏସବୁ କିଣିନେବି, ଟଙ୍କାର ଚିନ୍ତା କରନି। ଗାଁ ଲୋକେ ମଧ୍ୟ ନଟିଆର ଏହି ରହସ୍ୟମୟ ଗମ୍ଭୀରତା ଦେଖି ଚକିତ ହେଲେ। ଶେଷରେ ଲଟେରୀ ରେଜଲ୍ଟ ବାହାରିଲା। ନଟିଆ, ହାଣ୍ଡିଆ ଏବଂ ପେଣ୍ଟୁ ଧାଇଁଗଲେ ଲଟେରୀ ଦୋକାନକୁ। ନଟିଆ ପକେଟରୁ ସେଇ ରହସ୍ୟମୟ ଟିକେଟ୍ ବାହାର କଲା। ତାର ହାତ ଥରୁଥିଲା। ଦୋକାନୀ ନମ୍ବର ମିଳାଇଲେ ଏବଂ ଗୋଟେ ଲମ୍ବା ନିଶ୍ୱାସ ଛାଡ଼ି କହିଲେ, ଆରେ ନଟିଆ, ତୋର ଟିକେଟ୍ ନମ୍ବର ତ ଧାଡ଼ିରେ ବି ନାହିଁ। ତୁ ଟଙ୍କାଟିଏ ବି ଜିତିନାହୁଁ। ନଟିଆର ସବୁ ସ୍ୱପ୍ନ କାଚ ପରି ଭାଙ୍ଗିଗଲା। ତାର ସେହି ରହସ୍ୟମୟ ହସ ଏବେ ଶୁଖିଗଲା। ହାଣ୍ଡିଆ କହିଲା, ଦେଖିଲୁ ତ, ସ୍ୱପ୍ନରେ କେହି କିଛି କହିଦେଲେ କେହି ବଡ଼ ମଣିଷ ହୋଇଯାଆନ୍ତିନି। ରେ ଭାଗ୍ୟ ବଦଳେ ନାହିଁ। ନଟିଆ ନିଜ ଭୁଲ ବୁଝିପାରିଲା ଏବଂ ପୁଣି ତାର ବହିପତ୍ର ଧରି ପରିଶ୍ରମ କରିବାକୁ ସ୍କୁଲ ବାହାରିଲା।